ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଓଡ଼ିଆ, ଆପଣ ଓଡ଼ିଆ। ଚାଲନ୍ତୁ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ିକୁ ସମ୍ପୂର୍ଣ୍ଣ ଓଡ଼ିଆରେ। ଆଜିକାର ପ୍ରଥମ କରେଣ୍ଟ ଆଫେୟାର୍ସଟି ହେଉଛି ହ୍ୱାଟ୍ ଇଜ୍ ଦ ରେଙ୍କ୍ ଅଫ୍ ଆୱାର ବିଲଭ୍ଡ ଭୁବନେଶ୍ୱର ଇନ୍ ଦ ରେଙ୍କ୍ ଅଫ୍ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ 2020। ସେ କ'ଣ କହୁଛି ଟିକେ ଦେଖନ୍ତୁ। ସେ କହୁଛି ଯେ ଆମର ଏଇ ଲିଭିଂ ଇଣ୍ଡେକ୍ସ, ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ଯେଉଁ ହେଲା, ସେଥିରେ ଆମର ପ୍ରିୟ ଭୁବନେଶ୍ୱର କେତେ ରେଙ୍କ୍ରେ ଅଛି ନା, ଆମ ଭୁବନେଶ୍ୱର ରହିଛି 4 ରେଙ୍କ୍ରେ। ତାହେଲେ ଏଇ ଫାର୍ଷ୍ଟ ରେଙ୍କ୍ରେ କିଏ ଅଛି? ଫାର୍ଷ୍ଟ ରେଙ୍କ୍ରେ ଅଛି ଆମର ବେଙ୍ଗଲୋର, ସେକେଣ୍ଡ ରେଙ୍କ୍ରେ ଅଛି ଚେନ୍ନାଇ ଏବଂ ଥାର୍ଡ ରେଙ୍କ୍ରେ ଅଛି ସିମଲା। ତାହେଲେ ଏଇ ଯେଉଁ ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସଟି କ'ଣ? ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ମାନେ ହେଉଛି ଯେ ଆପଣ କେଉଁ ଜାଗାରେ ବେଶୀ ଭଲ ଭାବରେ, ବେଶୀ ସୁଖ ସୁବିଧାରେ ରହିପାରୁଛନ୍ତି, ଯେମିତିକି ଲାଇଫ୍ ଯେଉଁଠି ସବୁଠୁ ଭଲରେ ଅଛି। ସେଇଟା ଦୁଇଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଗୋଟେ ହେଲା ଇକୋନୋମିକ୍ ଏବିଲିଟି, ମାନେ ଅର୍ଥବ୍ୟବସ୍ଥା କେମିତି ଅଛି, କେତେ ରୋଜଗାର କରିପାରୁଛନ୍ତି ଆପଣ ସେଠି। ଆଉ ଗୋଟେ ହେଲା ଲିଭିଂ କ୍ୱାଲିଟି ଉପରେ, ମାନେ ଲାଇଫ୍ କ୍ୱାଲିଟି କେତେ ବଢ଼ିଆ ଅଛି ସେଠି, ଆପଣ କେତେ ସୁଖ ସୁବିଧା ପାଇପାରୁଛନ୍ତି। ତାପରେ ଯିବା ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ଟିକୁ। ଫ୍ରି କୋଭିଡ୍ ଭ୍ୟାକ୍ସିନେସନ୍ ଉଡ୍ ବି ଇମ୍ପ୍ଲିମେଣ୍ଟ ଫ୍ରମ୍ ହ୍ୱିଚ୍ ଡେଟ୍ ଫର୍ ଅଲ୍ ଆଡଲ୍ଟସ୍? ସେ କ'ଣ କହୁଛି ଟିକେ ଦେଖନ୍ତୁ। ସେ କହୁଛି ଯେ କେଉଁ ତାରିଖରୁ ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ପାଇଁ ଏହି କୋଭିଡ଼ ଟିକାକରଣ ସମ୍ପୂର୍ଣ୍ଣ ରୂପେ ମାଗଣା ହୋଇଯିବ। ତାହା ହେଉଛି ଆମର 21 June ଠାରୁ ସେହି ସମସ୍ତ ଟିକାକରଣ ସମ୍ପୂର୍ଣ୍ଣ ରୂପେ ଫ୍ରି ହୋଇଯିବ। ତାହେଲେ ଏହାଦ୍ୱାରା ଆପଣ କ'ଣ ବେନିଫିଟ୍ ପାଇପାରିବେ ନା, ଯେତେ ସବୁ ଆମର ଯୁବକ ଯୁବତୀ ଗୋଷ୍ଠୀ ଅଛନ୍ତି, 18 ଯେତେ ବି ଅଧିକ ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ COVID-19 ଭ୍ୟାକ୍ସିନେସନ୍ କରାଯିବ। ତାପରେ ଯିବା ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ଟିକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ସ ଟୁ ରିଷ୍ଟୋର 26 million ହେକ୍ଟର୍ସ ଅଫ୍ ଡିଗ୍ରେଡେଡ୍ ଲ୍ୟାଣ୍ଡ ବାଇ ହ୍ୱିଚ୍ ଇୟର୍? ସେ କ'ଣ କହୁଛି ଦେଖନ୍ତୁ ଟିକେ। ସେ କହୁଛି ଯେ 26 million ଆମର ଯେଉଁ ହେକ୍ଟର ଡିଗ୍ରେଡେଡ୍ ଲ୍ୟାଣ୍ଡ ହେଲା, ମାନେ ଯେଉଁଗୁଡ଼ାକ ଚାଷ ଅନୁପଯୋଗୀ, 26 million ହେକ୍ଟର ଗୁଡ଼ାକୁ କ'ଣ କରାଯିବ ନା ଚାଷ ଉପଯୋଗୀ କରାଯିବ। ତାହେଲେ ସେଇଟାର ବେସ୍ ଇୟର୍ଟି କେତେ, ମାନେ କେତେ ବର୍ଷକୁ ଆମେ ସେଇଟାକୁ ସମ୍ପୂର୍ଣ୍ଣ କରିବା? ଆମ ଭାରତ ସରକାର ସେଇଟା ଆମର 2030 ଲାଷ୍ଟ ଟାର୍ଗେଟ୍ ହିସାବରେ ନେଇଛନ୍ତି। ତାହେଲେ ଆମର ଏଇ ଯେଉଁ 2024 କ'ଣ କରାଯିବ, ବେସ୍ ଇୟର୍ କ'ଣ ହିସାବରେ ନିଆହେଇଛି, ଏଇଟାକୁ ନିଆହେଇଛି ହର୍ ଘର୍ ଜଲ୍, ମାନେ ପ୍ରତ୍ୟେକ ଘରକୁ ଟେପ୍ ୱାଟର୍ ସପ୍ଲାଏ କରାଯିବ। ତାପରେ ଯିବା ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ଟିକୁ। ତାହା ହେଉଛି ଇଣ୍ଡିଆ ହେଜ୍ ସିକ୍ୟୋର୍ଡ ହ୍ୱିଚ୍ ରେଙ୍କ୍ ଇନ୍ ଟର୍ମସ୍ ଅଫ୍ ମନି ଡିପୋଜିଟେଡ୍ ଇନ୍ ସ୍ୱିସ୍ ବ୍ୟାଙ୍କ୍? ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଯେ ମନି ଡିପୋଜିଟ୍ ହେଇଛି କେଉଁଠି ନା ସ୍ୱିସ୍ ବ୍ୟାଙ୍କ୍ରେ, ତାହେଲେ ଆମ ଭାରତର ରେଙ୍କ୍ ସେଇ ସ୍ୱିସ୍ ବ୍ୟାଙ୍କ୍ରେ କେତେ, ଯାହାକି ଆମର ସମଗ୍ର ପୃଥିବୀରେ କେତେ ନମ୍ବରର? ତାହା ହେଉଛି ଆମର ଅପ୍ସନ୍ ସି 51। ଆମର ଯେଉଁ ସ୍ୱିସ୍ ବ୍ୟାଙ୍କ୍ ସ୍ୱିଜରଲ୍ୟାଣ୍ଡରେ ରହିଲା, ସେଥିରେ କଳାଧନ ରଖିବାରେ ଆମର ଭାରତ କେତେ ସିରିଏଲ୍ରେ ଅଛି ନା 51 ଅଛି। ଏହା ହେଉଛି 20,700 crore, ଯାହାକି 13 ମଧ୍ୟରେ ସବୁଠାରୁ ଅଧିକା ଅଟେ। ତାପରେ ଯିବା ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ଟିକୁ। ହ୍ୱାଟ୍ ଇଜ୍ ଦ ରେଙ୍କ୍ ଅଫ୍ ଆୱାର କଣ୍ଟ୍ରି ଇନ୍ ଦ ୟୁଏନ୍ସ ୱାର୍ଲ୍ଡ ଇନ୍ଭେଷ୍ଟମେଣ୍ଟ ରିପୋର୍ଟ? ସେ କ'ଣ କହୁଛି ଟିକେ ଦେଖନ୍ତୁ। ସେ କହୁଛି ଆମର ଯେଉଁ ୱାର୍ଲ୍ଡ ଇନ୍ଭେଷ୍ଟମେଣ୍ଟ ରିପୋର୍ଟ କିଏ କାଢ଼ିଛି, ଏହାକୁ କାଢ଼ିଛି ୟୁନାଇଟେଡ୍ ନେସନ୍। ସେଥିରେ ଆମର ଭାରତର ରେଙ୍କ୍ କେତେ, ସେ କହୁଛି ଯେ ଇନ୍ଭେଷ୍ଟମେଣ୍ଟ ରିପୋର୍ଟ ହିସାବରେ FDIରେ ଆମ ଭାରତର ରେଙ୍କ୍ କେତେ, ତାହା ହେଉଛି 5 ସିରିଏଲ୍ରେ ଆମ ଭାରତ ଅଛି, ମାନେ ଫରେନ୍ ଡାଇରେକ୍ଟ ଇନ୍ଭେଷ୍ଟମେଣ୍ଟ ଆକାରରେ ଆମ ଭାରତ ଅଛି, ସେ ଅଛି 5 ସିରିଏଲ୍ରେ। ତାହା କେତେ ମୂଲ୍ୟର? ସେଇଟା ହେଉଛି $64 billion। ତାପରେ ଯିବା ପରବର୍ତ୍ତୀ ନମ୍ବର କ୍ୱେଶ୍ଚିନ୍ଟିକୁ। ହ୍ୱିଚ୍ ହେଜ୍ ବିକମ୍ ଦ ଟପ୍ ପରଫର୍ମର ଏବଂ ପବ୍ଲିକ୍ ସେକ୍ଟର ବ୍ୟାଙ୍କ୍ସ ଇନ୍ ଟର୍ମସ୍ ଅଫ୍ MSME ଆଣ୍ଡ ରିଟେଲ୍ ଲୋନ୍ ଗ୍ରୋଥ୍ ଇନ୍ 2020-2021? ତାହେଲେ ଦେଖନ୍ତୁ ଟିକେ ଆପଣ, ସେ କହୁଛି କେଉଁ ବ୍ୟାଙ୍କ୍ଟି ଆମର MSME, ମାନେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ଏବଂ ରିଟେଲ୍ ଲୋନ୍କୁ ପ୍ରୋଭାଇଡ଼୍ କରିବାରେ ସର୍ବଶ୍ରେଷ୍ଠ ବ୍ୟାଙ୍କ୍ ଆକାରରେ ଆମ ଦେଶରେ 2020 ଏବଂ 2021 ଉଭା ହେଇଛି? ତାହେଲେ ସେଇ ବ୍ୟାଙ୍କ୍ଟି ହେଉଛି ଆପଣଙ୍କର ଅପ୍ସନ୍ ସି, ଯାହାକି ହେଉଛି ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର। କ'ଣ? ବ୍ୟାଙ୍କ୍ ଅଫ୍ ମହାରାଷ୍ଟ୍ର। ତାହେଲେ ଆମର ଦ୍ୱିତୀୟ କେଉଁ ବ୍ୟାଙ୍କ୍ଟି ହେଇଛି, ସେଇଟା ହେଉଛି ଆମର ଦ୍ୱିତୀୟରେ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ୍।
किए ना द्वितीय होची हमरो इंडियन बैंक ताहले ए जो एमएसएमई आउ रिटेल लोन कौन ना आमर जते सब क्षुद्र किंबा ताठू बड़ो जितकी सब आमर व्यापारी गुड़ी कहले तांकु लोन प्रोवाइड करिवारे आमर बैंक ऑफ महाराष्ट्र सबुठू अग्रणी भूमिका निभेइछि। ताहले आमे बैंक ऑफ महाराष्ट्र विषय रे किछि आलोचना करि देबा। एठी बैंक ऑफ महाराष्ट्र रो सीईओ अछंति एबे आमर ए एस राजीव जोठिकार हेडक्वार्टर अछि आमर पुणे रे एवं स्थापित होइतला 1935 मसीहा रे। तापर जीवा परवर्ती नंबर क्वेश्चन टिकु व्हाट इज द थीम ऑफ इंटरनेशनल डे ऑफ योगा व्हिच इज ऑब्जर्व्ड ऑन 21 जून एव्री ईयर। से कौन कौच देखु आमर 21 तारीख दिन विश्व योग दिवस पालन करागला। से 21 जून रो विश्व योग दिवस रे थीम टी कौन रही थिला ताले से थिरे थीम टी थिला आपण करो योगा फॉर वेलनेस। ऑप्शन बी टी सठिक अटे कौन ना योगा फॉर वेलनेस। एथिरे आमे किछि महत्वपूर्ण क्वेश्चन डिस्कशन करदेबा टिके ना एही योगा डे टी आमर 7th नंबर रो अटे जहाँ कि 2014 मसीहा रे स्टार्टिंग करा जाइथिला नरेंद्र मोदी जी को द्वारा। आहु परवर्ती क्वेश्चन टी देखंतु जहाँ कि आपण करो क्विज अटे हु लॉन्च द एम योगा आप ऑन द ओकेजन ऑफ इंटरनेशनल डे ऑफ योगा विथ देयर डेजिग्नेशन। से कहुछि जे आपण कौन करिवे ना एम योगा आप टी किए लॉन्च करिसेंती ताहा लिखिबे कमेंट बॉक्स रे एवं से को डेजिग्नेटेड पर्सन सेटा मतो कमेंट बॉक्स रे लिखिबे। तो आज पई एतिकी जदि आमरो वीडियो गुडी को पसंद लागुछि ताले लाइक करंतु कमेंट करंतु आपण संग मानको सहित शेयर करंतु एवं नोटिफिकेशन बेल टी को ऑन कर दियंतु जहा फल रे आपण जत्ते सबु वीडियो आसीबो ता मिस करिवेनी। धन्यवाद।